12 ମାସରେ 13 ପର୍ବ ସେଥିମଧ୍ୟରୁ ଓଡ଼ିଶାର ଗଣପର୍ବ ହେଉଛି ରଜ। ରଜ ପାଇଁ ଉତ୍ସବ ମୁଖର ହୋଇଉଠିଛି ପୁରା ଠୁପଲି। ଓଡ଼ିଶାର ପର୍ବପର୍ବାଣୀ ମାନଙ୍କ ମଧ୍ୟରେ ରଜ ହେଉଛି ସବୁଠାରୁ ବଡ଼ ପର୍ବ। ଏଥିପାଇଁ ଆନନ୍ଦପୁର ଉପଖଣ୍ଡ ବାଉଁଶଖଡ଼ ଗ୍ରାମ ହୋଇଉଠିଛି ଉତ୍ସବ ମୁଖର। ଗାଁର ଝିଅମାନେ ନିଜକୁ ସଜାଇ ଘର ଘର ବୁଲୁଛନ୍ତି। ସ୍ତ୍ରୀ ଲୋକମାନେ ସକାଳୁ ଉଠି ଗାଧୁଆ ପାଧୁଆ ସାରି ପିଠାପଣା କରିବାରେ ବ୍ୟସ୍ତ। ଗାଁ ଝିଅମାନେ ପାଦରେ ଅଳତା ହାତରେ ମେହେନ୍ଦି ଲଗାଇ ନୂଆ ପୋଷାକ ପିନ୍ଧି ହାତରେ ରଜପାନ ଧରି ଦୋଳି ଖେଳିବାକୁ ବାହାରିଛନ୍ତି। ତ ଆମେ ଆଜି ବହୁତ ଖୁସି ଅଛୁ। ଆମେ ସବୁ ସାଙ୍ଗ ଝିଅ ମିଶି ଆଜି ସେଠି ସବୁ ଗାଧୋଇ ସାଧୋଇ ଗାଧୋଇ ପାରି ଯେଉଁ କହନ୍ତି ସଜବାଜ ହେଇ ଆଜି ଦୋଳି ଖେଳିବା ପାଇଁ ଯାଉଛୁ। ହାତରେ ମେହେନ୍ଦି ପାଦରେ ଅଳତା ଲଗାଇ ଆମେ ସବୁ ଦୋଳି ଖେଳିବା ପାଇଁ ଯିବୁ। ଆମ ଗାଁରେ ବହୁତ ଦୋଳି ପଡ଼ିଛି ଆଉ ମୀନା ବଜାର। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଗାଁର କେଉଟପଲ୍ଲୀ ଉପକୂଳ ପକ୍ଷରୁ ଗାଁ ମୁଣ୍ଡରେ ପକାଯାଇଛି ବିଭିନ୍ନ ପ୍ରକାର ଦୋଳି। ଗାଁର ପରମ୍ପରା ଅନୁସାରେ ପ୍ରଥମେ ଇଷ୍ଟଦେବୀଙ୍କୁ କୁନି ଦୋଳିରେ ବସାଇ ପୂଜା ବନ୍ଦାପନା କରାଯିବା ସହ ଲୋକମାନେ ଖେଳିବାକୁ ଉଦ୍ଦିଷ୍ଟ ଦୋଳିକୁ ପୂଜା କରାଯାଇଛି। ଜିଲ୍ଲା ପରିଷଦ ସଦସ୍ୟ ଓ ସରପଞ୍ଚ ଏହାକୁ ଉଦ୍ଘାଟନ କରିବା ପରେ ଦୋଳି ଖେଳି ଖୁସି ମନାଉଛନ୍ତି ଲୋକେ। ବାଉଁଶଗଡ଼ରେ 2 ବର୍ଷ ହେଲା ଏହି ରଜ ପର୍ବ ପାଳନ ହୋଇଆସୁଛି। ବାଉଁଶଗଡ଼ର ସମସ୍ତ ଗ୍ରାମବାସୀ ମା ମାନେ ଯୁବକ ଭାଇ ବନ୍ଧୁମାନଙ୍କ ସାହାଯ୍ୟରେ ଏଇ ଯେଉଁ ଅନୁଷ୍ଠାନ ଗଢ଼ିଛି ସେଥିପାଇଁ ମୋତେ ଅତିଥି ରୂପରେ ନିମନ୍ତ୍ରଣ କରିଥିବାରୁ ମୁଁ ସେମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ମୋ ସହିତ ଅଛନ୍ତି ଆମ ପଞ୍ଚାୟତର ସରପଞ୍ଚ, ମୋର ପୁରୁଣା ବନ୍ଧୁ ସନା ଭାଇ, ସେ ବି ଅତୀତର ଜିଲ୍ଲା ପରିଷଦ, ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏହି ଅନୁଷ୍ଠାନ ଗଢ଼ି ଉଠୁଛି। ବିଶେଷ କରି ଆମେ ଏଇ ରଜ ପର୍ବରେ ସମସ୍ତେ ମିଳିମିଶି ଯେଉଁ ଭାଇଚାରା ସୃଷ୍ଟି କରିଛୁ, ଭାଇଚାରା ସୃଷ୍ଟି ହୋଇପାରୁଛି, ଏଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଗାଁର ଯୁବକମାନଙ୍କ ଦ୍ୱାରା ଝିଅ ପିଲାମାନଙ୍କୁ ନେଇ ପୁଚି, ମ୍ୟୁଜିକ୍ ଚେୟାର, ବୟସ୍କ ଲୋକମାନଙ୍କ ମଧ୍ୟରେ ତାସ୍, ପଶା, ଲୁଡ଼ୁ ଭଳି ପ୍ରତିଯୋଗିତା କରାଯାଇଛି। ଗାଁ ଲୋକଙ୍କ ଭିତରେ ଭାଇଚାରା ବଜାୟ ରଖିବାକୁ ଯୁବକ ସଂଘର ଏହି ପ୍ରୟାସକୁ ଗ୍ରାମବାସୀମାନେ ସ୍ୱାଗତ କରିଛନ୍ତି। ଏହି ବାଉଁଶଗଡ଼ ଗ୍ରାମ ପଞ୍ଚାୟତରେ ମାନେ ପ୍ରଥମ କରି ବାଉଁଶଗଡ଼ ଗ୍ରାମରେ ଏଠି 2 ବର୍ଷ ହେଲା ଆମର ଅନୁଷ୍ଠିତ ହେଉଛି। ଏଇ ପ୍ରୋଗ୍ରାମଟା କେମିତି ଆମର ଆଗକୁ ଭଲ ହେବ ବା ଏଇ ୟାର ଭାଇଚାରା କେମିତି ଆଗକୁ ଆଗେଇ ଯିବ, ମୁଁ ସେଥିପ୍ରତି ମୋର ଏଇ ପିଲାମାନଙ୍କୁ ମାନେ ମାନେ କିଛି ସାହାଯ୍ୟ କରିବା ପାଇଁ ଆଗ୍ରହ ଅଛି। ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ନିରପେକ୍ଷ।